ଦେଶର ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ବେଶ୍ ସଫଳତା ଅର୍ଜନ କରିଛି ଏହି ଯୋଜନା। ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚିଛି ଜନଧନ। ଆର୍ଥିକ କାରବାର ହେଉଛି, ତା ସହିତ ଅନ୍ୟ ସବୁ ଯୋଜନାର ଲାଭ ମଧ୍ୟ ମିଳୁଛି ଏହି ଆକାଉଣ୍ଟ ମାଧ୍ୟମରେ। ଚଳିତ ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାର ଗ୍ରାମାଞ୍ଚଳ ଓ ଅର୍ଥ ସହରରେ ଥିବା ବ୍ୟାଙ୍କଗୁଡ଼ିକରେ 1,70,636 ଜଣ ହିତାଧିକାରୀ ଯୋଜନା ଅଧୀନରେ ଖାତା ଖୋଲିଥିବା ବେଳେ 47,703 ଜଣ ହିତାଧିକାରୀ ବଡ଼ ବା ମେଟ୍ରୋ ସହରରେ ଖାତା ଖୋଲିଛନ୍ତି। ଓଡ଼ିଶାର ମୋଟ ଜନଧନ ଆକାଉଣ୍ଟଧାରୀଙ୍କ ସଂଖ୍ୟା ରହିଛି ପ୍ରାୟ 2,84,384,000। ଏସବୁ ଆକାଉଣ୍ଟରେ ସଞ୍ଚୟ ହୋଇଛି 9,711,44,00,000 ଟଙ୍କା। ଓଡ଼ିଶାର 1,54,49,263 ଜଣଙ୍କୁ ରୂପେ କାର୍ଡ ପ୍ରଦାନ କରାଯାଇଛି। ତେବେ ଆମେ କଥା ହୋଇଥିଲୁ ଓଡ଼ିଶାର କିଛି ଜନଧନ ଆକାଉଣ୍ଟଧାରୀ ବୁଦ୍ଧିଜୀବୀ ଏବଂ ବ୍ୟାଙ୍କ ଅଧିକାରୀଙ୍କ ସହିତ। ଆସନ୍ତୁ ଦେଖିବା ସେମାନେ ମୋଦି ସରକାରଙ୍କ ଏହି ଯୋଜନାକୁ ନେଇ କ'ଣ ରଖୁଛନ୍ତି ନିଜର ମତ। ନାଇଁ, ବହୁତ ସୁବିଧା ତ ପାଉଛୁ, କାହିଁକିନା ଆମେ ଆଗରୁ ପଇସା ଦେଇକି ଖାତା ଗୋଟେ ଖୋଲିବାକୁ ପଡ଼ୁଥିଲା, ଏବେ ଆଉ ପଇସା ଆମେ ଦେବାକୁ ପଡ଼ୁନି ଫ୍ରିରେ। ମାନେ ଆଗରୁ 1,500 ରୁ 2,000 ଟଙ୍କା ପାଖାପାଖି ପଡ଼ିଯାଉଥିଲା, ଏବେ ଆମେ ଫ୍ରିରେ ଗୋଟେ ଖାତା ଖୋଲିପାରୁଛୁ। ତା ସହିତ ଆମକୁ ଋଣ ଆଦାନ ପ୍ରଦାନରୁ ହିଁ ସହଯୋଗ ହୋଇଯାଉଛି। ତାପରେ ପୁଣି ଆମେ କ'ଣ କରୁଛୁ ନା, ବନ୍ୟା ବାତ୍ୟା ସମୟରେ ବି କିଛି ଆର୍ଥିକ ସହାୟତା ପାଇଯାଉଛୁ। ସ୍ୱୟଂ ସହାୟକ ଗୋଷ୍ଠୀକୁ ବି ମାନେ କିଛି ସହାୟକ ମିଳୁଛି, ସେଥିପାଇଁ ହଁ ଆମେ ତ ଋଣ ଆଦାନ ପ୍ରଦାନରେ ଆମର ବହୁତ ସୁବିଧା ହେଉଛି। ସେଥିରେ ପୁଣି କ'ଣ ହେଉଛି ନା, ଆମେ ଗୋଟେ ମାନେ ସହଯୋଗରେ ସାଙ୍ଗେ ସାଙ୍ଗେ ଆମେ ଲାଇନ୍ ଧାଡ଼ି ଲାଗିକି କିଛି କରିବାକୁ ପଡ଼ୁନି, ଆମେ ଛିଡ଼ାଇ ପଡ଼ୁଛୁ, ଯାଇକି କହିଦେଉଛୁ କି ଆମର ଏଇଟା ଦରକାର ଅଛି। ବ୍ୟାଙ୍କ ମିତ୍ର ବି ଆମକୁ ବହୁତ ସହଯୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏଇ ଜନଧନ ଯୋଜନା ଯୋଗୁଁ ଆମେ ବହୁତ ଖାତା ଖୋଲି ବହୁତ ଉପକୃତ ହୋଇପାରୁଛୁ। ଆଉ ଆମେ ମହିଳାମାନଙ୍କ ଗୋଷ୍ଠୀ କରିବା ଦ୍ୱାରା ଆମର ସବୁ ଦୁର୍ଘଟଣା ଏକା ହେଲେ ଆମେ ବି ଇନ୍ସୁରାନ୍ସ ପାଇପାରୁଛୁ। ଏ ଇନ୍ସୁରାନ୍ସ ପଇସାଟା ଜନଧନ ଖାତାକୁ ଆସିପାରୁଛି। ଖାତା ମହିଲାମାନେ ଆଉ ଆମେ ପର ଉପରେ ଆଉ ନିର୍ଭର କରିବା, ନିଜେ ସ୍ୱାବଲମ୍ବୀ ହୋଇପାରିଲୁଣୁ। ସ୍ୱାବଲମ୍ବୀ ହେବା ଦ୍ୱାରା ଆମେ ନିଜ ମନରେ ଆମେ ଯାହା ଗୋଟେ ସଂସ୍ଥା କରିପାରୁଛୁ, ନିଜେ ବି ଚଳିପାରୁଛୁ, ଆମ ପରିବାରକୁ ଚଳେଇ ପାରୁଛୁ। ଦେଶରେ କିନି ସମସ୍ତେ ଆମର ଯେମିତି ଭାରତବାସୀ ସମସ୍ତେ ଜନଧନ ଯୋଜନାରେ ସୁବିଧା ଉଠାଇବେ, କାହିଁକି ଜିରୋ ଆକାଉଣ୍ଟରେ ଖାତା ସେମାନେ ସବୁ ଖୋଲିପାରିଲେ ଏବଂ ସରକାରଙ୍କର ଯେତେକ ଯୋଜନା ଅଛି ସବୁ ସେଇ ଜିରୋ ଆକାଉଣ୍ଟରେ ଯେଉଁ ଖାତା ଖୋଲିଥିଲେ ସେଇଥିରେ କିନି ତାଙ୍କର ସବୁ ଆସୁଛି, ସେଥିରେ ସବୁ ସୁବିଧା ପାଉଛନ୍ତି। ଏବଂ ଆମେ ବାଙ୍କିବାସୀ ହିସାବରେ ମୁଁ ମଧ୍ୟ ଜନଧନ ଯୋଜନାରେ କିନି ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲିଥିଲି ଏବଂ ସମସ୍ତ ସରକାରର ଯୋଜନା ଯେତେକ ସବୁ ତା ଲାଭ ଉଠାଉଛି ମୁଁ ଉଠାଇବା ସହିତ ଆମ ବାଙ୍କିର ସମସ୍ତ ବାସୀ ବାଙ୍କିବାସୀରେ ପ୍ରାୟ ଉଠାଉଛନ୍ତି। ଆପଣ ଜାଣିପାରୁଥିବେ ଭାରତବର୍ଷରେ ପ୍ରାୟ 70% ଲୋକ ସେମାନେ ଜନଧନ ଯୋଜନାରେ ଖାତା ଖୋଲିଛନ୍ତି। ସତରେ ଦେଶର ସାଧାରଣ ଲୋକଙ୍କ ଆର୍ଥିକ ସାକ୍ଷରତା ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ପିଏମ୍ ଜନଧନ ଯୋଜନା। ଯାହା 10 ବର୍ଷ ତଳେ ସମ୍ଭବ ନଥିଲା ତାହା ଏବେ ସମ୍ଭବ ହୋଇଛି। ଏଥିପାଇଁ ହିତାଧିକାରୀମାନେ ଏହାର ସମସ୍ତ ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କ ଦୂରଦୃଷ୍ଟିକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।